ଜୟ ଜଗନ୍ନାଥ। ଆଜି ମୁଁ ଏକ ଅନୁଭୂତି କହିବାକୁ ଯାଉଛି। ଇଏ ଆମର ସାଙ୍ଗମାନଙ୍କ ଭିତରେ ଗୋଟେ କଥା ହେଲା, ଜଗନ୍ନାଥଙ୍କ ପାଖକୁ ଯିବା ଆଉ ରଥରେ ଥାଇ ଜଗନ୍ନାଥ ବସିଥିବେ, ଆମେ ଦେଖା କରି ଆସିବା। ଏଇଟା ଠିକ୍ ହେଲା। ସନ୍ଧ୍ୟାବେଳେ ଆମେ ଠିକ୍ କଲୁ ରବିବାର ଦିନ ଯିବା ପାଇଁ। ସକାଳେ ସଟରଡ଼େ ଦିନ ଆମେ କଥାବାର୍ତ୍ତା ହେଲୁ, କାରଣ ରବିବାର ଦିନ ଛୁଟି ମୋ ପିଲାଙ୍କର, ସବୁ ମୋ ସାଙ୍ଗମାନଙ୍କ ପିଲାଙ୍କର ବି ସଣ୍ଡେ ଦିନ ଛୁଟି ସ୍କୁଲ। ତ ସେଇଦିନ ବୁଲାବୁଲି କରି ଆସିଲା ପରେ ମଣ୍ଡେ ଦିନ ସେମାନେ ସ୍କୁଲ ଯାଇଥାନ୍ତେ। ଆଉ ସେମାନଙ୍କର କ୍ଲାସ୍ ଥିଲା, କିନ୍ତୁ ମୋ ପୁଅର ଏକ୍ଜାମ୍ ଥିଲା ମଣ୍ଡେ। ତ ମୁଁ ଚିନ୍ତା କଲି ସଣ୍ଡେ ଦିନ ଭଲ ହେବ, ଯିବା ଆସିବା କରିଦେବା, ଆଉ ଜଗା ଦର୍ଶନ ବି ହେଇନି ଏ ବର୍ଷ, ରଥରେ ଯାଇକି ପଳାଇ ଆସିବା। କିନ୍ତୁ ଶନିବାର ଦିନ ବର୍ଷା ପୁରା ଛାଡ଼ି ଯାଇଥିଲା ବୋଲି ଆମେ ପ୍ଲାନିଂ କରିଥିଲୁ, କିନ୍ତୁ ରାତି 12ଟା 1ଟାକରୁ ବର୍ଷା ବହୁତ ଜୋରରେ ହେଲା ସଟରଡ଼େ ଦିନ। ଆଉ ମନଟା ତା ଭିତରେ ଯାହା ହେଉଥିବ ଆପଣମାନେ ଜାଣୁଥିବେ। ବହୁତ ଜୋରରେ ବର୍ଷାରେ ଜଗା କଥା ଭାବି ଭାବି ରାତି ପାହିଗଲା। ବର୍ଷା ଛାଡ଼ିଲା ଦିନ 8ଟାରେ। 8ଟାରେ ଛାଡ଼ିବା ଭିତରେ ମୁଁ ଗାଁକୁ ଯାଇଥାଏ ଶନିବାର ଦିନ। ସକାଳୁ ସକାଳୁ ପଳାଇ ଆସିବି ବୋଲି 7ଟାରେ ବାହାରିଲା, 8ଟାରେ ଏଠି ପହଞ୍ଚିବି। 8:30ରେ ଆମର ଟ୍ରେନ୍ ଥିଲା। ତ ସମସ୍ତେ ମୋ ସାଙ୍ଗମାନେ ସକାଳୁ ଉଠି ରୋଷେଇବାସ କରି, କାରଣ ସେଠି ବାହାରେ ହୋଟେଲରେ ଖାଇବେନି, ଏ ଗହଳିରେ ଯେଉଁ ଭଳିଆ ହେଇଥିବ ଖାଇବା ରୋଷେଇ, ଘରୁ ରୋଷେଇବାସ ସେମାନେ 5ଟା 6ଟା ସୁଦ୍ଧା ରୋଷେଇବାସ ସାରି ଦେଇଥାନ୍ତି। ମୋତେ ଫୋନ୍ କଲେ, କହିଲେ ମାମା ଉଠିଲୁଣି? ମୁଁ କହିଲି ହଁ ଉଠିଛି ଯେ କ'ଣ କରିବି, ବର୍ଷା ତ ଜୋରରେ ହେଉଛି, ମନଟା ଯେତିକି ଆଗଉଛି ପୁଣି ରହିଯାଉଛି। ପିଲା ବର୍ଷାରେ ଓଦା ହେଇ ଯଦି ଯିବ, କାଲି ତା'ର ପରୀକ୍ଷା ଅଛି, ଥଣ୍ଡା କି ଜ୍ୱର ଯଦି ହେଇଗଲା ପରୀକ୍ଷା ତାହେଲେ ସେ ଦେଇପାରିବ ନାହିଁ। ଦେଖୁଛି ଯଦି ବର୍ଷା ଛାଡ଼ିଲା ମୁଁ ଶୀଘ୍ର ଯାଇକି ପହଞ୍ଚିବି। 6:30ରେ ଫୋନ୍ କରିଥିଲେ, ତଥାପି ବର୍ଷା ଛାଡ଼ିଲାନି। 7:30 ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ଛାଡ଼ିଲାନି। ତା ଭିତରେ ସେମାନେ 8ଟାରୁ ଏଇଠୁ ବାହାରିକି ଟ୍ରେନ୍ରେ ବସି ସାରିଥିଲେ 8:30ରେ ଯିବେ ବୋଲି। ମୁଁ ଘରଠୁ ଆସିବା ଭିତରେ, ଘରୁ 8:30ରେ ଆସିଲି, 8ଟା 10 15ରେ ବର୍ଷା ଛାଡ଼ିଲା। ମୁଁ ଆସିଲି, ଏଠି ପହଞ୍ଚିଲା ବେଳକୁ 9ଟା ପରେ ହେଇଯାଇଥିଲା। ହେଇଯିବା ପରେ ମନଟା ବହୁତ ଦୁଃଖ ହେଲା ଏ ବର୍ଷା ତୁ ଆଉ ଟିକେ ଶୀଘ୍ର ଛାଡ଼ି ନଥାନ୍ତୁ। ସମସ୍ତେ ଗଲେ ଜଗାକୁ ଦେଖିବାକୁ, ମୁଁ ଯାଇପାରିଲି ନାହିଁ। ସେଦିନ ଟ୍ରେନ୍ରେ ସେମାନେ ଗଲା ଭିତରେ ବହୁତ ଜାମ୍ ଥିଲା ଟ୍ରେନ୍, ଛିଡ଼ା ହେବା ପାଇଁ ବି ଜାଗା ନଥିଲା। ତାଙ୍କ ସହିତ ତାଙ୍କ ପୁଅ ଝିଅମାନେ ମଧ୍ୟ ଯାଇଥିଲେ, ଆଉ ବହୁତ ଜାମ୍ରେ ବି ସେମାନେ ବହୁତ କଷ୍ଟରେ ବି ଯାଇଥିଲେ। ଆଉ ଆରମ୍ଭରୁ ସେମାନେ ଷ୍ଟାଣ୍ଡିଂ ପୋଜିସନ୍ରେ ଯାଇଛନ୍ତି, ଓହ୍ଲେଇବା ପର୍ଯ୍ୟନ୍ତ ମାନେ ସେ ସେମିତି ଷ୍ଟାଣ୍ଡିଂ ପୋଜିସନ୍ରେ ହେଇଥାନ୍ତି। ଆସିକି କହିଲେ। ଆଉ ସେଠୁ ପୁଣି ଚାଲିକି ଯିବାକୁ ପଡ଼ିଲା। ଅଟୋବାଲା ବି ବହୁତ ହଇରାଣ କରନ୍ତି, ହଁ ନେଇଯିବୁ କହିକି ଅଧା ବାଟରେ ଛାଡ଼ି ଦେଇଥାନ୍ତି। ସେ ଚଲାବୁଲା ଭିତରେ, ସେ ସବୁ ଆଡ଼କୁ ଯିବା ଆସିବା କରିବା ଭିତରେ ବର୍ଷା ଦିନ ଗୋଟା ଛାଡ଼ି ଯାଇଥିଲା। ଆସିବା ସମୟରେ ଟ୍ରେନ୍ ଟିକେଟ୍ ସେମାନେ କରିଛନ୍ତି, ଯେଉଁ ଟ୍ରେନ୍ଟା ହେଇଥିଲା 6:30ରେ, ସେମାନେ 6ଟା ପୂର୍ବରୁ ଯାଇ ସେଠି ପହଞ୍ଚି ଯାଇଛନ୍ତି ଷ୍ଟେସନରେ, ରିଟର୍ଣ୍ଣ ସନ୍ଧ୍ୟା ସମୟରେ। ଆଉ 6:30ରେ ଟ୍ରେନ୍ ଯେତେବେଳେ ନ ଆସିଛି, ପୁଣି ଟିକେଟ୍ କାଉଣ୍ଟରରେ ଯାଇ ପଚାରିଛନ୍ତି, ଟ୍ରେନ୍ ଆସିଲାନି, 6:30 ପରେ ହେଇଗଲାଣି। ନା 7ଟାରେ ଆସିବ, ଟିକେ ଲେଟ୍ ଅଛି ଟ୍ରେନ୍। କହିଲେ ଠିକ୍ ଅଛି, ଆମେ ଏଇଠି ବସିଛେ ତ ଅଧଘଣ୍ଟା, ଟିଫିନ୍ ଫିଫିନ୍ କରିବା ସମୟରେ ସମୟ ଅତିକ୍ରମ କରିଯିବ। ସମସ୍ତେ ସେଇଠି ବସିଥାନ୍ତି, କଥା ହେଉଥାନ୍ତି। 7ଟା ହେଲା, 7ଟା ହେଲାଣି, ଟ୍ରେନ୍ ଆସିଯିବ। ସମସ୍ତେ ତରବର। ଷ୍ଟେସନରେ ଦେଖିଲା ବେଳକୁ ଯେଉଁ ଟ୍ରେନ୍ ଟିକେଟ୍ ସେ କରିଥିଲେ ସେ ଟ୍ରେନ୍ ଆସିନି। 7ଟା 5, 10 ପର୍ଯ୍ୟନ୍ତ ଅପେକ୍ଷା କଲେ। ପୁଣି ଯେତେବେଳେ ଟିକେଟ୍ କାଉଣ୍ଟରରେ ଯାଇ ପଚାରିଛନ୍ତି, ସେ କହିଲେ ଟ୍ରେନ୍ଟା ଟିକେ ଲେଟ୍ ଅଛି, ରାତି 10ଟା ହେଇଯିବ। ସେମାନେ ସେଇ ସମୟ ଭିତରେ ପୁଣି ଅଧରପଣା ହେଇନି ଦେଖିନଥିଲେ ନା, ପୁଣି ଜଗା ପାଖକୁ ପଳେଇଲେ ଅଧରପଣା ଦେଖିକି ଆସିବା ପାଇଁ। ସମୟ ମିଳିଲା 3 ଘଣ୍ଟା, ସେ ଯାଇ ଦେଖିକି ଆସିଲେ। ଆସିବା ଭିତରେ ସମୟ ହେଇଯାଇଥିଲା 10ଟା ପାଖାପାଖି, ଟ୍ରେନ୍ ମିଳିଗଲା। ସେମାନେ କିନ୍ତୁ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାତି 1। ଘରେ ପହଞ୍ଚିଲେ, ଷ୍ଟେସନରେ 12:30ରେ ପହଞ୍ଚି ଯାଇଥିଲେ। ରାତି 1ରେ ଆସି ପହଞ୍ଚିବା ପରେ ସକାଳୁ ଉଠି ତାଙ୍କର ପୁଅ ଝିଅମାନଙ୍କର ସ୍କୁଲ ବନ୍ଦ ହେଇଗଲା। ସେମାନେ 10ଟା ପର୍ଯ୍ୟନ୍ତ ଶୋଇ ରହିଲେ, ଚଳିବ, ଯେହେତୁ ପୂର୍ବ ଦିନର ସକାଳୁ ଉଠିକି ପୁଣି ତା ପରଦିନ ଗୋଟେ ସକାଳ ହେଇଗଲା। 24 ଘଣ୍ଟା ଯେହେତୁ ରେଷ୍ଟ ନ ନେଇଛନ୍ତି, ବାଧା ତ ଲାଗିବ। କିନ୍ତୁ ମୋ ପକ୍ଷେ ସେଇଟା ସମ୍ଭବ ହେଇପାରିନଥାନ୍ତା, କାରଣ ମୋର ବ୍ୟାକ୍ ପେନ୍ ଅଛି। ତା ସହିତ ମୁଁ କଷ୍ଟରେ ଯଦି ବି ଯାଇଥାନ୍ତି, ମୋ ପୁଅ ଝିଅଙ୍କର ଏକ୍ଜାମ୍ ବନ୍ଦ ହେଇଯାଇଥାନ୍ତା, ଆଉ ଯେଉଁଥିପାଇଁ ମୋ ପୁଅ ବହୁତ ମନ ଦୁଃଖ କରିଥାନ୍ତା, ଆଉ ତାକୁ ସ୍କୁଲରେ ବି କିଛି କଥା ଶୁଣିବାକୁ ପଡ଼ିଥାନ୍ତା, ଯେଉଁଟାକି ସେ ମନ ଦୁଃଖ ସହିତ କାନ୍ଦିଥାନ୍ତା। ଜଗା ହୁଏତ ତା କଥାଟାକୁ ବୁଝିପାରିଥିଲା ଯେ ତୁ ମୋତେ ଆଜି ନ ଦେଖିଛୁ କାଲି ଦେଖିବୁ, କିନ୍ତୁ ତୋ ପାଠପଢ଼ା ପାଇଁ ତୁ ଏତେ କଷ୍ଟ କରି ଆସେନାରେ ପୁଅ। ସେଥିପାଇଁ ମୁଁ ଜଗାକୁ ଧନ୍ୟବାଦ ଦେବି ଯେ ମୋତେ ସବୁଆଡ଼ୁ ଭୁବନେଶ୍ୱରରେ ଟୋଟାଲ୍ ବର୍ଷା ବନ୍ଦ ହେଇଯିବା ସତ୍ତ୍ୱେ ସେଠି ବନ୍ଦ ହେଇନଥିଲା। କେତେ ଅଧଘଣ୍ଟାର ସମୟ ମଧ୍ୟରେ ତୁ ଏପଟ ସେପଟ କରିଦେଲୁ, ସେଥିପାଇଁ ତୋତେ କୋଟି କୋଟି ଧନ୍ୟବାଦ। ଆଉ ମୁଁ ଜାଣିଛି ତୋ ଉପରେ 100% ବିଶ୍ୱାସ ଅଛି, ତୁ ସବୁବେଳେ ଏମିତି ମୋତେ ସାହାଯ୍ୟ କରୁଥିବୁ। ଜୟ ଜଗନ୍ନାଥ।